ବିଧବା ହେଇ ବଞ୍ଚିବା ବହୁତ କଷ୍ଟ। ତଥାପି ଏ ସମାଜର କିଛି ରାକ୍ଷସମାନଙ୍କ ପାଇଁ ଆଉ ଶାଶୁଘର ପରିବାରମାନଙ୍କ ପାଇଁ ଗୋଟେ ବିଧବାକୁ ସଂଘର୍ଷମୟ ଜୀବନ କୁହାଯାଏ। କମ୍ ବୟସରେ ଯଦି ଗୋଟେ ବୋହୂଟି ବିଧବା ହେଇଯାଏ ଆଉ ସେ ବୋହୂର ଯଦି ପୁଅ କିମ୍ବା ଝିଅ ଥାଏ, ଶାଶୁଘର ପରିବାର କୁହନ୍ତି, ଆମେ ଏ ମା' ଛୁଆ ଦୁଇ ଜଣଙ୍କୁ ଘରେ ରଖିପାରିବୁନୁ, ତାଙ୍କର ଭଲ ମନ୍ଦ ଦାୟିତ୍ୱ ଆମେ ନେଇପାରିବୁନୁ କହିକିନା ଘରୁ ବିଦା କରିଦିଅନ୍ତି। ଆଉ ଯଦି ସେ ବୋହୂଟି ବିଧବା ହେଇଯାଏ ଆଉ ତା'ର ପିଲାପିଲି ନଥାଏ, ତାକୁ ବି ମଧ୍ୟ ଶାଶୁଘର ପରିବାର କୁହନ୍ତି, ଯଦି ପିଲାପିଲି ଥାନ୍ତା ତାହେଲେ ସେ ବୋହୂକୁ ଆମେ ଘରେ ରଖିଦେଇଥାନ୍ତୁ, ତା'ର ତ ପିଲାପିଲି ନାହିଁ ନା, ଆମେ କାହା ମୁହଁ ଚାହିଁକି ରଖିବୁ? କଳେ ବଳେ କୌଶଳେ ସେ ବୋହୂକୁ ଘରୁ ବିଦା କରିଦିଅନ୍ତି। କାରଣ ବୋହୂଟି ରହିଲେ ସମ୍ପତ୍ତିର ଭାଗ ଦେବାକୁ ପଡ଼ିବ। କିନ୍ତୁ ସେଇ ଶାଶୁଘରକୁ କହୁଛି, ଧିକ୍ ତୁମ ସମ୍ପତ୍ତି। ମରିଗଲା ପରେ ଆମେ ସମ୍ପତ୍ତି ମୁଣ୍ଡେଇକି ନେଇଯାଉନୁ। ସମ୍ପତ୍ତି ଏତେ ବଡ଼ ଜିନିଷ ନୁହେଁ। ସେଥିପାଇଁ କୁହନ୍ତି, ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀର ମୂଲ୍ୟ ଥାଏ। ଯଦି ସ୍ୱାମୀ ହେଇଥାଉ ସେ ଅନ୍ଧ, ରୋଗଣିଆ, ଯାହା ବି କିଛି ହଉ, ତଥାପି ସମସ୍ତଙ୍କର ଡର ଭୟ ଥାଏ, ଏ ତା ସ୍ତ୍ରୀ, ତାକୁ ଆମେ କେହି ବି କିଛି କହିପାରିବାନି। ସେଥିପାଇଁ କହୁଛି, ସ୍ୱାମୀ ବଞ୍ଚିଥାଉ ଥାଉ ସମସ୍ତଙ୍କୁ ସମ୍ମାନ କର। ସ୍ୱାମୀ ମରିଗଲା ପରେ ତୁମକୁ କେହି ବି ସମ୍ମାନ କରିବେନି, କେହି ବି ଇଜ୍ଜତ ଦେବେନି।